ନମସ୍କାର ବନ୍ଧୁଗଣ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାର୍ଚ୍ଚ 2026 ମାସଟି କିପରି ରହିବ, ଆପଣଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଏବଂ ଆର୍ଥିକ ସ୍ଥିତିରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି। ଚାଲନ୍ତୁ ଜାଣିବା। ମାସ ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏବଂ ରାହୁ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଅବସ୍ଥାପିତ। ଅଷ୍ଟମ ଭାବରେ ଏକାଧିକ ଗ୍ରହଙ୍କ ସ୍ଥିତି ସାଧାରଣତଃ ସ୍ୱାସ୍ଥ୍ୟ ପାଇଁ କଷ୍ଟଦାୟକ ହୋଇପାରେ। ଶନିଙ୍କ ଦୃଷ୍ଟି ଯୋଗୁଁ କାର୍ଯ୍ୟରେ ବିଳମ୍ବ ଓ ମାନସିକ ଚାପ ସୃଷ୍ଟି ହୋଇପାରେ। ମଙ୍ଗଳ ଆପଣଙ୍କୁ ସାହସ ଦେବେ ସତ, କିନ୍ତୁ ଅଷ୍ଟମ ସ୍ଥିତି ଯୋଗୁଁ ଅତିରିକ୍ତ ଉତ୍ସାହରେ ଦୁର୍ଘଟଣା ବା ଆଘାତ ଲାଗିବାର ଭୟ ରହିଛି। ଖାଦ୍ୟପେୟରେ ଅନିୟମିତତା କାରଣରୁ ଗ୍ୟାସ୍, ଅମ୍ଳପିତ୍ତ, ଆସିଡିଟି ଏବଂ ହଜମ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ବାହାର ଖାଦ୍ୟ ପରିହାର କରି ଘରର ରନ୍ଧା ଖାଦ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଅଷ୍ଟମ ଭାବର ପ୍ରଭାବ ଯୋଗୁଁ ଗୋଡ଼ କିମ୍ବା ପିଠିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ ହୋଇପାରେ। ନିୟମିତ ବ୍ୟାୟାମ ଓ ଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ଗାଡ଼ି ଚଳାଇବା ସମୟରେ ଅଧିକ ସାବଧାନ ରହନ୍ତୁ। ଗ୍ରହ ଚଳନ ଅନୁସାରେ ଛୋଟମୋଟ ଆଘାତ ଲାଗିବାର ସମ୍ଭାବନା ରହିଛି। ଅଯଥା ଚିନ୍ତା ବା ଭୟ ଆପଣଙ୍କୁ ବିଚଳିତ କରିପାରେ। ମାସର ପ୍ରଥମାର୍ଦ୍ଧରେ ମନରେ ଅସ୍ଥିରତା ରହିବ। ମଙ୍ଗଳଙ୍କ ପ୍ରଭାବ ଯୋଗୁଁ କଥାବାର୍ତ୍ତାରେ ଉଗ୍ରତା ଆସିପାରେ, ଯାହା ପରୋକ୍ଷରେ ମାନସିକ ଶାନ୍ତି ନଷ୍ଟ କରିବ। ସମସ୍ତଙ୍କ ସହ ନମ୍ରତାର ସହ କଥା ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ ସୂର୍ଯ୍ୟ, ମଙ୍ଗଳ ଏବଂ ରାହୁଙ୍କ ସ୍ଥିତି ଯୋଗୁଁ କର୍ମକ୍ଷେତ୍ରରେ କିଛି ଗୁପ୍ତ ଶତ୍ରୁ ବା ରାଜନୀତିର ସାମ୍ନା କରିବାକୁ ପଡ଼ିପାରେ। ସହକର୍ମୀଙ୍କ ସହ କଥାବାର୍ତ୍ତା ସମୟରେ ସଂଯମତା ରକ୍ଷା କରନ୍ତୁ। ଦଶମ ଭାବ ଉପରେ ଶନିଙ୍କ ପ୍ରଭାବ ଯୋଗୁଁ କାମର ଚାପ ବଢ଼ିବ। ଆପଣଙ୍କୁ ପୂର୍ବାପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସଫଳତା ସାମାନ୍ୟ ବିଳମ୍ବରେ ମିଳିପାରେ। ଯଦି ଆପଣ ଚାକିରି ପରିବର୍ତ୍ତନ ବା ବଦଳି ପାଇଁ ଚେଷ୍ଟା କରୁଛନ୍ତି, ତେବେ ମାସର ଦ୍ୱିତୀୟାର୍ଦ୍ଧରେ ମାର୍ଚ୍ଚ 15 ପରେ କିଛି ସୁଯୋଗ ମିଳିପାରେ। ବ୍ୟବସାୟରେ କୌଣସି ବଡ଼ ଧରଣର ନୂଆ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଅଷ୍ଟମ ଭାବର ଗ୍ରହମାନେ ଆର୍ଥିକ ବିପଦ, ରିସ୍କ ସୃଷ୍ଟି କରିପାରନ୍ତି। ଭାଗିଦାରୀ ବ୍ୟବସାୟରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟଟି ସାମାନ୍ୟ ଜଟିଳ ରହିବ। ପାର୍ଟନରଙ୍କ ସହ ସ୍ପଷ୍ଟ ଭାବରେ କଥା ହୁଅନ୍ତୁ, ଯେପରି କୌଣସି ଭୁଲ ବୁଝାମଣା ନ ହୁଏ। ମାସର ଶେଷ ଭାଗରେ ବକେୟା ଟଙ୍କା ଫେରି ପାଇବା ସହ ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ଅଛି। ଚାକିରି ହେଉ କି ବ୍ୟବସାୟ, କୌଣସି ନିଷ୍ପତ୍ତି ତରବରିଆ ଭାବେ ନିଅନ୍ତୁ ନାହିଁ। ଆପଣଙ୍କର ଭବିଷ୍ୟତର କ୍ୟାରିୟର ପ୍ଲାନ୍ ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ଅଷ୍ଟମ ଭାବରେ ଏକାଧିକ ଗ୍ରହଙ୍କ ସ୍ଥିତି ଯୋଗୁଁ ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି ପୁରୁଣା କଥାକୁ ନେଇ ମନୋମାଳିନ୍ୟ ହୋଇପାରେ। ବିଶେଷ କରି ମାସର ପ୍ରଥମ 15 ଦିନ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ମାସର ମଧ୍ୟଭାଗରେ ବଡ଼ ଭାଇ କିମ୍ବା ଭଉଣୀଙ୍କ ସହଯୋଗ ମିଳିବ, ଯାହା ଆପଣଙ୍କୁ କୌଣସି ବଡ଼ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଚତୁର୍ଥ ଭାବରେ ଶନିଙ୍କ ଦୃଷ୍ଟି ଯୋଗୁଁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ତାଙ୍କର ପୁରୁଣା ରୋଗ ଯଥା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବା ରକ୍ତଚାପ ବଢ଼ିପାରେ। ପିତାଙ୍କ ପରାମର୍ଶ ଆପଣଙ୍କ ପାଇଁ ଏହି ମାସରେ ରାମବାଣ ସଦୃଶ ହେବ। କୌଣସି ଆର୍ଥିକ ବା ପାରିବାରିକ ସମସ୍ୟା ଥିଲେ ତାଙ୍କ ସହ ମନ ଖୋଲି କଥା ହୁଅନ୍ତୁ। ସପ୍ତମ ଭାବରେ ଶନିଙ୍କ ସ୍ଥିତି ଯୋଗୁଁ ଜୀବନସାଥୀଙ୍କ ସହ ସାମାନ୍ୟ ଦୂରତା ବା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସମୟ ଦେଇପାରିବେ ନାହିଁ। ତେବେ ପାରସ୍ପରିକ ବିଶ୍ୱାସ ଅତୁଟ ରହିବ। ସନ୍ତାନମାନଙ୍କ ପକ୍ଷରୁ କୌଣସି ଶୁଭ ଖବର ମିଳିପାରେ, ଯାହା ପରିବାରରେ ଖୁସିର ମାହୋଲ ଆଣିବ। ପରିବାରରେ କୌଣସି ପ୍ରକାର ଯୁକ୍ତିତର୍କ ହେଲେ ନିଜେ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ବଡ଼ ବିବାଦ ଟଳିଯିବ। ଅଷ୍ଟମ ଭାବର ପ୍ରଭାବ କୁମ୍ଭ ରାଶିରେ। ଆପଣଙ୍କ ରାଶିରୁ ଅଷ୍ଟମ ସୂର୍ଯ୍ୟ, ମଙ୍ଗଳ ଏବଂ ରାହୁଙ୍କ ସ୍ଥିତି ଯୋଗୁଁ ଅପ୍ରତ୍ୟାଶିତ ଖର୍ଚ୍ଚ ବଢ଼ିପାରେ। ସ୍ୱାସ୍ଥ୍ୟ ବା କୌଣସି ପୁରୁଣା ସମସ୍ୟାର ସମାଧାନ ପାଇଁ ହଠାତ୍ ପଇସା ଦରକାର ହୋଇପାରେ। ମାସର ଆରମ୍ଭରୁ ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ, ନଚେତ୍ ମାସ ଶେଷକୁ ଆର୍ଥିକ ଟାଣଟୁଣ ଦେଖାଦେଇପାରେ। ଏହି ମାସରେ କାହାକୁ ପଇସା ଧାର ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ବଡ଼ ପରିମାଣର ଋଣ ଆଣନ୍ତୁ ନାହିଁ। ଦିଆଯାଇଥିବା ଧାର ପଇସା ଫେରି ପାଇବାରେ ବିଳମ୍ବ ହୋଇପାରେ। ଯଦି ଆପଣ ନିବେଶ କରୁଛନ୍ତି, ତେବେ ବହୁତ ସାବଧାନ ରୁହନ୍ତୁ। ଗ୍ରହମାନଙ୍କ ଅଷ୍ଟମ ସ୍ଥିତି ଯୋଗୁଁ ଆର୍ଥିକ କ୍ଷତିର ଭୟ ରହିଛି। ଅଷ୍ଟମ ଭାବ ଗୁପ୍ତଧନର ମଧ୍ୟ କାରକ। ତେଣୁ କୌଣସି ପୈତୃକ ସମ୍ପତ୍ତି ବା ପୁରୁଣା ପଲିସିରୁ ହଠାତ୍ କିଛି ଆର୍ଥିକ ଲାଭ ମିଳିପାରେ। ମାସର ଶେଷ ସପ୍ତାହରେ ମାର୍ଚ୍ଚ 22 ପରେ ସ୍ଥିତିରେ ସୁଧାର ଆସିବ ଏବଂ ଅଟକି ରହିଥିବା କାମରୁ ପଇସା ମିଳିବାର ଯୋଗ ବନୁଛି। ମାର୍ଚ୍ଚ 2026 ମାସଟିକୁ ଶୁଭମୟ ଏବଂ ସଫଳ କରିବା ପାଇଁ କର୍କଟ ରାଶିର ବ୍ୟକ୍ତିମାନେ ଗ୍ରହମାନଙ୍କ କୁପ୍ରଭାବକୁ କମ୍ କରିବା ଏବଂ ଶୁଭ ପ୍ରଭାବକୁ ବଢ଼ାଇବା ପାଇଁ କିଛି ବିଶେଷ ପ୍ରତିକାର କରିପାରିବେ। ଆପଣଙ୍କ ରାଶିର ଅଧିପତି ଚନ୍ଦ୍ର ହୋଇଥିବାରୁ ମାନସିକ ଶାନ୍ତି ଓ ସ୍ଥିରତା ହିଁ ଆପଣଙ୍କ ପାଇଁ ସଫଳତାର ଚାବିକାଠି। କର୍କଟ ରାଶି ପାଇଁ ଭଗବାନ ଶିବଙ୍କ ଆରାଧନା ସବୁଠାରୁ ଉତ୍ତମ। ପ୍ରତି ସୋମବାର ଶିବଲିଙ୍ଗରେ କଞ୍ଚା କ୍ଷୀର ଓ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଅଷ୍ଟମ ଭାବର ଅଶୁଭତ୍ୱ ଦୂର ହେବ। ମଙ୍ଗଳ ଅଷ୍ଟମରେ ଥିବାରୁ ଦୁର୍ଘଟଣା ଓ କ୍ରୋଧର ଭୟ ରହିଛି। ଏଥିରୁ ରକ୍ଷା ପାଇବା ପାଇଁ ପ୍ରତିଦିନ କିମ୍ବା ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମନ୍ତ୍ର ଜପ। ପ୍ରତିଦିନ ସକାଳେ 108 ଥର ଓ ନମଃ ଶିବାୟ କିମ୍ବା ଓ ଶ୍ରୀଂ ହ୍ରିଂ କ୍ଲିଂ ତ୍ରୈଲୋକ୍ୟ ମହାଲକ୍ଷ୍ମୀ ନମଃ ଜପ କରନ୍ତୁ। ମାସ ସାରା କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର ଶାନ୍ତ ସ୍ୱଭାବ ହିଁ ବିଗିଡ଼ି ଯାଇଥିବା କାମକୁ ସୁଧାରି ଦେବ। ଏହି ମାସରେ ଧଳା ବା ହାଲୁକା ରଙ୍ଗର ପୋଷାକ ଅଧିକ ବ୍ୟବହାର କରନ୍ତୁ। ଏହା ଆପଣଙ୍କ ମନକୁ ପ୍ରସନ୍ନ ରଖିବ। ଚନ୍ଦ୍ରଙ୍କୁ ଶୁଭ କରିବା ପାଇଁ ପାଣି ନଷ୍ଟ କରନ୍ତୁ ନାହିଁ ଏବଂ ସର୍ବଦା ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଶନିଙ୍କ ଶୁଭ ଦୃଷ୍ଟି ପାଇଁ କୌଣସି ଗରିବ ବ୍ୟକ୍ତିଙ୍କୁ କଳା ମୁଗ, କଳା କପଡ଼ା କିମ୍ବା ଖାଦ୍ୟ ଦାନ କରନ୍ତୁ। ପକ୍ଷୀଙ୍କୁ ଶସ୍ୟ ଏବଂ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ରାହୁ ଓ ଶନିଙ୍କ ଦୋଷ କଟିଥାଏ। ଆଶା କରୁଛି, ଏହି ତଥ୍ୟ ଆପଣଙ୍କ ପାଇଁ ସହାୟକ ହେବ ଏବଂ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।